ଦୀର୍ଘଦିନ ଧରି ଅସୁସ୍ଥତାରେ ଥିବା ପ୍ରସିଦ୍ଧ ଲେଖକ ଐତିହାସିକ ତଥା ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ବଳବନ୍ତ ମେରଶ୍ୱର ପୁନେ ସହରର ଏକ ହସ୍କିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବାବା ସାହେବ ପୁରନ୍ଦର ନାମରେ ମଧ୍ୟ ସେ ଜଣାଶୁଣା ଥିଲେ ମୃତ୍ୟୁ ବେଳକୁ ତାଙ୍କୁ ଅନେଶତ ବର୍ଷ ବୟସ ହୋଇଥିଲା ଛତ୍ରପତି ଶିବାଜୀ ମହାରାଜଙ୍କ ଉପରେ ପର୍ଯ୍ୟବେସିତ କାର୍ଯ୍ୟ ପାଇଁ ତାଙ୍କୁ ପ୍ରସିଦ୍ଧି ମିଳିଥିଲା ସେ ଶିବାଜୀ ତାଙ୍କ ଶାସନ ଏବଂ ସେ ଅମଳର ଦୁର୍ଗୁଡ଼ିକ ବିଷୟରେ ଅନେକ ପୁସ୍ତକ ରଚନା କରିଥିଲେ ଛତ୍ରପତି ଶିବାଜୀଙ୍କ ଉପରେ ଆଧାରିତ ଜନପ୍ରିୟ ନାଟକ ଜାଣତା ରାଜାର ସେ ଥିଲେ ନିର୍ଦ୍ଦେଶକ ପ୍ରାୟ ପାଞ୍ଚଟି ଭାଷାରେ ଅଭିନୀତ ଉକ୍ତ ନାଟକରେ ଦୁଇଶହରୁ ଅଧିକ ଅଭିନେତା ଅଭିନୟ କରିଥିଲେ ଏହାପରେ ଦୁଇହଜାର ଉଣେଇଶ ମସିହାରେ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା ପୁରନ୍ଦରଙ୍କ ମୃତ୍ୟୁରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ବ୍ୟାପକ କାର୍ଯ୍ୟରେ ନିଜର ଅବଦାନ ପାଇଁ ବାବା ସାହେବ ପୁରନ୍ଦର ସବୁବେଳେ ମନେ ରହିବେ ଏଥିସହିତ ଏପରି ଦୁଃଖଦ ସମୟରେ ତାଙ୍କ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି